କବିତା ପରି କଟକ, ଟିକେ ଅସନା ସିନା ରାସ୍ତାଘାଟ, ବାସନା କିନ୍ତୁ ଅନେକ। ହଜାରି ବର୍ଷର ସହର କଟକ, ଯେଉଁଠି ଜୀବନ ଗୋଟିଏ ଉତ୍ସବ, ଅବସର ଗୋଟିଏ ପ୍ରସେସନ, ଇଲେକ୍ଟ୍ରି ତାରର ଛନ୍ଦା ଛନ୍ଦି ଆକାଶ ତଳେ ଯେଉଁଠି ଡ୍ରମ୍ ପିଟୁଥାଏ ଦ୍ୱିପହର, ନାଚୁଥାଏ କରୁଣାର କଣ୍ଢେଇ, କ୍ଷମାର କାଠଘୋଡ଼ା, ଭାଇଚାରା ଆଉ ଭାବଦୃଷ୍ଟିର ସହର ସେଇ କଟକର ଜଣେ ଆଜନ୍ମ ପ୍ରେମିକର ନାଁ ଦେବଦାସ ଛୋଟରାୟ। ଦେବଦାସ ଛୋଟରାୟ ଯିଏ ଲକ୍ଷେ ଥର ଫେରିଆସିବାକୁ ଚାହାନ୍ତି ଏହି ସହରକୁ, ସରୁନଥିବା ଏକ ସ୍ୱପ୍ନ ହୋଇ, ଲିଭୁନଥିବା ଏକ ଭାବପ୍ରବଣତା ହୋଇ, ଝଡ଼ୁନଥିବା ଏକ ସବୁଜିମା ହୋଇ, ସକାଳ ପକ୍ଷୀର ଥଣ୍ଟରେ ଏକ ଦୁବଘାସ ହୋଇ, ଦେବଦାସ ଛୋଟରାୟ କବିତାର କଟକରେ କଥାର ଛଟକ ନେଇ, ଗୀତ ଆଉ ଗପର ନାଟକରେ ଅଟକ ରହିଥିବା ଗୋଟିଏ ତାରୁଣ୍ୟର ତାରକସି ଦେବଦାସ ଛୋଟରାୟ। ଓଡ଼ିଆ ଆଧୁନିକ ନାଟକର ଯୁଗସ୍ରଷ୍ଟା ଗୋପାଳ ଛୋଟରାୟଙ୍କ ପୁଅ ହୋଇ 15 ନଭେମ୍ବର 1946 ଜନ୍ମ ନିଅନ୍ତି ଦେବଦାସ। କଟକର ଆଲାମଚାନ୍ଦ ବଜାରରେ ତାଙ୍କ ଘର। ଦିନସାରା ଯୁଆଡ଼େ ଯାଆନ୍ତୁ ନା କାହିଁକି, ରାତିରେ ଯେଉଁ ଘରକୁ ନ ଫେରିଲେ ତାଙ୍କୁ ନିଦ ହୁଏନି। ଅନ୍ୟ ସବୁ ଜିନିଷ ପରି ଯେଉଁ ଘରର ବୟସ ବି ବଢ଼ି ବଢ଼ି ଚାଲିଛି। ଆମ ପରି କିଛି ଜଣ ଯେଉଁମାନେ କଟକ ପାଇଁ ନିଶାସକ୍ତ, ମାନେ କଟକ ନହେଲେ ରହିପାରିବୁନି, କଟକର ଆଇଡ଼େଣ୍ଟି ସାଙ୍ଗରେ ନିଜର ଆଇଡ଼େଣ୍ଟିଟି ମିଶିଯାଇଛି, ଆମେ ଦିନସାରା ଭୁବନେଶ୍ୱରରେ ବୁଲିବୁ, ମାନେ ମୁଁ ମୋ କଥା କହୁଛି, କିନ୍ତୁ ରାତିରେ ଏଇ ଘରକୁ ନ ଫେରିଲେ ଶୋଇପାରିବିନି, ସେଇଟା ହିଁ ମୋର ପ୍ରୋବ୍ଲେମ। ସେଥିପାଇଁ ମୁଁ ବହୁତ ଜାଗାରେ ରହେ, କିନ୍ତୁ ରହେ ପ୍ରକୃତରେ କଟକରେ। କଟକ ତାଙ୍କ ପାଇଁ ଅମ୍ଳଜାନ। କଟକ ବାହାରେ ଥିଲେ ବି ସେ କିଶୁ ପାନ ଦୋକାନ ଗୁଣ୍ଡି ଭୁଲି ନଥାନ୍ତି ନବାକୁ ନିଜ ସହ, କାରଣ କଟକ କୌଣସି ନା କୌଣସି ବାଟେ ଲାଖି ରହିଯାଏ ତାଙ୍କ ଦେହରେ ମନରେ। ମୁଁ ଆଜି ବି କିଛି ବାହାରେ ଗଲେ, ବାହାରେ ରହୁଥିଲା ବେଳେ ଯେଉଁଠି ବହି କିଣେ, ବହି ପଢ଼େ, ସରିଲେ ତାକୁ କଟକ ଘରକୁ ନେଇ ଆସେ। ଆଗେ ବହୁତ ଦିନ ପର୍ଯ୍ୟନ୍ତ ମୁଁ ବାହାରେ ବାଳ କାଟୁନଥିଲି, ସେ କଟକ ଗଲେ ନୀଲୁ ଦୋକାନରେ ବାଳ କାଟିବେ, ବା କିଶୁର ଗୁଣ୍ଡି ସାଙ୍ଗରେ ଧରିକି ଯାଉଥିଲି, ଯେଉଁଠି ପାନ ଖାଇବି କଟକର କିଶୁ ଦୋକାନର ଗୁଣ୍ଡି ପକାଇକି ଖାଇବି। ମାନେ କଟକ ସହିତ ସାନ୍ନିଧ୍ୟ ଯେମିତି ମୋଟେ ନ ଛାଡ଼େ, ସେ ରକମର ସବୁ ବ୍ୟବସ୍ଥାରେ ମୁଁ ଆଗେ ବି ଥିଲି, ବର୍ତ୍ତମାନ ବି ଥାଏ। ସେଥିପାଇଁ କଟକ ମୋ ପାଇଁ ଯାହାକୁ କୁହାଯାଇପାରେ ଯେ ମାଆର ଗର୍ଭରେ ଯେମିତି ଗୋଟେ ପିଲାକୁ ଆଶ୍ୱସ୍ତି ମିଳେ, ଆଶ୍ରୟ ମିଳେ, ତ କଟକର ପାଣି ପବନ ବାଜିଲେ ମୋର ମନ ମିଜାଜ ସେମିତି ହୋଇଯାଏ। ଦେବଦାସ ଖାଣ୍ଟି କଟିକିଆ, ଆଉ କଟିକିଆମାନଙ୍କର ଗୋଟେ ବଡ଼ ଗୁଣ ହେଲା, ଜୀବନରେ ଯେତେ ଉଠାପକା ଆସୁ ସେମାନେ କେଉଁଠି ଅଟକନ୍ତି ନାହିଁ। କଟକମାନଙ୍କର କୌଣସି ଆମ୍ବିସନ ନାହିଁ, କୁଆଡ଼େ ଯିବାର ବି ଇଚ୍ଛା ନାହିଁ, ଦୁଇଟା ନଈ ଟପିକି ବି କୁଆଡ଼େ ଯିବାର ଇଚ୍ଛା ନାହିଁ। ସେମାନେ ରେଲୱେ ଷ୍ଟେସନ ଗଲେ ଡିଷ୍ଟାନ୍ସ ସିଗ୍ନାଲ ଆରପଟ ପର୍ଯ୍ୟନ୍ତ ବି ଭାବନ୍ତିନି, କଟକ ହେଉଛି ତାଙ୍କର କେନ୍ଦ୍ରସ୍ଥଳ, ସେଇଥିରେ ସେମାନେ ଥାଆନ୍ତି। ଏଇଟା ଗୋଟେ ଲକ୍ଷଣ ଯେ କଟକିଆଙ୍କର ଦୂରଦୃଷ୍ଟି ଅଛି, କିନ୍ତୁ ଯାହାକୁ କହନ୍ତି ଆମ୍ବିସନ ବା ଉଚ୍ଚାଶା ସେଇଟା ନାହିଁ, ଆଉ କଟକ ଛାଡ଼ିକି ଯିବା ପାଇଁ ଚାହିଁବେନି। ଯଦିଓ ଭାଷା ଓଡ଼ିଆ, କଟକର ଭାଷାରେ କିନ୍ତୁ ଥାଏ ଗୋଟେ ଅଲଗା ରକମର ନିଶା। ଓଡ଼ିଆରେ ଟିକେ ଉର୍ଦ୍ଦୁ, ଟିକେ ଆରବୀ, ଟିକେ ପାର୍ସୀ ମିଶାଇ ଆଉ ଶବ୍ଦରେ ଟିକେ ହଳନ୍ତ ମାରି କଟକିଆମାନେ ବନେଇଥାନ୍ତି ନିଜର ଗୋଟେ ଅଲଗା ଷ୍ଟାଇଲ। ସେଇଥିପାଇଁ ତ ଓଠରେ ଖେଳିଯାଏ ସ୍ମାଇଲ ଯେତେବେଳେ ଆମେ ଶୁଣୁ, ଲ ପଇସାରେ ଲଟା ଲଡ଼ିଆ ଲଗୁ ତ ଲେ ଲଇଲେ ଲାଇ। ତାଙ୍କର ଗୋଟେ ନିଜସ୍ୱ ଭାଷା କହନ୍ତି, ସେ ଭାଷାରେ ବହୁତ ଖୋଲ୍ଟି ମିଶିଥାଏ। ଖୋଲ୍ଟି ମାନେ ଆମର ଏଇ ଯେଉଁ ଉର୍ଦ୍ଦୁ ପର୍ସିଆନ୍ ୱାର୍ଡ଼, ତା'ର ଯେଉଁ ଜର୍ଜର ଭଗ୍ନାବଶେଷ ଆମ ଭିତରେ ରହିଛି, ଯାହାକୁ କହିକି ଆମ ଲୋକମାନେ ଥଟାତାମସା ବି କରନ୍ତି, କିନ୍ତୁ ନିଜ ଭାଷାରେ ବହୁତ ହଳନ୍ତ ବ୍ୟବହାର କରନ୍ତି କଟକର ଲୋକ, ଯେଉଁଟା ଓଡ଼ିଆ ଭାଷାରେ ପ୍ରାୟ ନଥାଏ।
ତେଣୁ ମୋ ନିଜ ନାଁ ହେବ ଦେବଦାସ, କାରଣ ମୋ ଆମର ସେଠି ହଳନ୍ତ କେହି ଦେଇନାହାନ୍ତି, କିନ୍ତୁ ମୋ ସମସ୍ତେ ଡାକନ୍ତି ଦେବଦାସ ବୋଲି। ଏ ଯେଉଁ ହଳନ୍ତ ଚାଲି ଆସେ ବିଭିନ୍ନ ଭାଷାରେ, ସେଇଟା ଗୋଟେ କଟକରେ ତା'ର ପ୍ରଭାବ ବେଶୀ। ଅନ୍ୟ ଓଡ଼ିଶାର ଅନ୍ୟ ଆଞ୍ଚଳିକ ଭାଷାରେ ଏତେ ହଳନ୍ତ ନାହିଁ। ଗଣେଶ ପୂଜା ହେଉ କି ଦୁର୍ଗା ପୂଜା, କାଳୀ ହେଉ କି କାର୍ତ୍ତିକ ପୂଜା, କଟକ ହୁଲସ୍ତୁଲ ହୁଏ ପୂଜାର ସଜା ଆଉ ବାଜାରେ। ବଣ ଓସାରିଆ ରାସ୍ତାରେ ଭିଡ଼ ଲଗାଇ ମେଢ଼ ଆଗେଇ ଯାଏ ପଛକୁ ନ ଚାହିଁ। ମେଢ଼ମାନେ ଆଉ କ'ଣ କି, ଜୀବନର ଶୋଭାଯାତ୍ରା ତ। ଆମ ରାସ୍ତାଘାଟ ଖରାପ ହେବା ସତ୍ତ୍ୱେ ବି ବଡ଼ ବଡ଼ ମେଢ଼ ଏ ରାସ୍ତାରେ ଯାଏ, ଲୋକମାନେ ସହାୟତା କରନ୍ତି, ଏତେ ବାଜାବାଲା ଆସନ୍ତି ନାଚନ୍ତି। ଏ ବାଜାବାଲା ମାନେ ବିଭିନ୍ନ ଆଞ୍ଚଳିକ, କିଏ ଆସିଛି ଆଠଗଡ଼ରୁ, କିଏ ଆସିଛି ନବରଙ୍ଗପୁରରୁ, କିଏ ଆସିଛି କୋରାପୁଟରୁ, କେଉଁ ଅଞ୍ଚଳରୁ, ସେମାନେ ତାଙ୍କର ବାଜା ନେଇକି ଆସନ୍ତି। ଆଉ ତା ସାଙ୍ଗେ ସାଙ୍ଗେ ବାଜୁଛି ସିନେମା ଗୀତ। ତଥାପି ବି ଅକ୍ଷୟ ମହାନ୍ତି ମରିଯିବାର 17 ବର୍ଷ ପରେ ବର୍ତ୍ତମାନ ଯେଉଁ ଗୀତ ଶୁଣିଲ, ସେ ସ୍ୱପ୍ନସାଗର ସିନେମାର, ସେଥିରେ ମୁଁ ବି ଗୀତ ଲେଖିଛି। ଅକ୍ଷୟ ମହାନ୍ତି ତା'ର ମ୍ୟୁଜିକ୍ ଦେଇଛନ୍ତି, ପ୍ରଶାନ୍ତ ସୁଟିଂ କରିଛି। ଆମ ଘର ଉପର ଛାତରେ, ଏଇ ଘରର ଉପର ଛାତରେ ପାଣିରେ ପାଣିରୁ ଆରମ୍ଭ କରିକି ଏସବୁ ଗୀତର କମ୍ପୋଜିସନ୍ ହେଉଥିଲା। 1984 ପ୍ରକାଶ ପାଏ ତାଙ୍କର ପ୍ରଥମ କବିତା ବହି ନୀଳ ସରସ୍ୱତୀ, 1998 ଗପ ବହି ଲାଲ ମାଛ, ଆଉ ଏବେ ଏବେ ଉଡ଼ାଣ ଆରମ୍ଭ କରିବାକୁ ଯାଉଛି ତାଙ୍କର ଅଜବ ବହି ହଳଦିଆ ଉଡ଼ାଜାହାଜ। ନୀଳ, ଲାଲ, ହଳଦିଆ, ଏମିତିକା ଆଖି ଝଲସା ରଙ୍ଗ ପରି ତାଙ୍କ କବିତା, ତାଙ୍କ ଗପ, ଆଉ ତାଙ୍କ କଥା ଆଉ ହସ। ଗୋଟେ ଧରା ପଡ଼ିନଥିବା ବାଘ, କିଛି ଫୁଟିନଥିବା ଗୋଲାପ ଓ ଲେଖା ନ ହୋଇଥିବା କବିତାର ଅବଶିଷ୍ଟାଂଶରେ ମୋତେ ଖୋଜିବ ପାଇବ। ଦେବଦାସ ଛୋଟରାୟ ବାସ୍ତବରେ ସେମ୍ ଜଣେ କବି ଯାହାଙ୍କୁ ଖୋଜିବା ପାଇବା ଭାରି କଷ୍ଟ। ଓଡ଼ିଶାରେ ବହୁତ ଲୋକ ତ କହୁଛନ୍ତି ଗୀତିକାର ବୋଲି, ଓଡ଼ିଶାରେ ଗୀତିକାର ଆଉ କବି ଏ ଜଣଙ୍କ ଭିତରେ ଯେଉଁ ତଫାତ ଏମାନେ ଜାଣିନାହାନ୍ତି। ମୁଁ ତାଙ୍କୁ କହେ ଯେ ଓଡ଼ିଶାର ବବ୍ ଡିଲାନ୍ ଦେବଦାସ ଛୋଟରାୟ। ଦେବଦାସ ଛୋଟରାୟଙ୍କର ଗଦ୍ୟ ଯିଏ ପଢ଼ିଛି, ତାଙ୍କର କବିତା ଯିଏ ପଢ଼ିଛି, ତାଙ୍କର ଗୀତ ଯିଏ ପଢ଼ିଛି, ସେ ନିର୍ବିବାଦରେ କହିପାରେ ଦେବଦାସ ଛୋଟରାୟ ହେଲେ ଅନତିକ୍ରମ୍ୟ। ତାଙ୍କୁ ଅତିକ୍ରମ କରିବା ଭଳି କବି ଆଉ ଲେଖକ ଏପର୍ଯ୍ୟନ୍ତ ଓଡ଼ିଶାରେ ତିଆରି ହେଇନାହାନ୍ତି। ଦେବଦାସ ଛୋଟରାୟ ନିଜକୁ ନଷ୍ଟ କରୁଥିବାର ଲୋକ, ଦେବଦାସ ଛୋଟରାୟ ଶବ୍ଦ ସହିତ ଖେଳୁଥିବା ଲୋକ। ମୁଁ ଦେବଦାସ ଛୋଟରାୟ ମଣିଷ ନ କହିକିରି ଭାବେ ଯେ ଦେବଦାସ ଛୋଟରାୟ ବକ୍ସି ବଜାର ଛକରେ ଗୋଟେ ଗୁଲିଗପ ମାରୁଥିବା, କଡ଼ାପାନ ଖାଉଥିବା, ସିନେମାରେ ନିଜକୁ ହଜେଇଥିବା ଗୋଟେ ଦେବଦାସ। ସେ ଓଡ଼ିଆ ସାହିତ୍ୟର ଦେବଦାସ, ଓଡ଼ିଆ ସିନେମାର ଦେବଦାସ, ଅସଂଖ୍ୟ ମଲ୍ଲିକାଙ୍କର ହୃଦୟର ସେ ଦେବଦାସ। ତାଙ୍କୁ ମୋର ନମସ୍କାର। କଟକ ପରେ ଆଉ ଯଦି କିଛି ତାଙ୍କୁ ଅନ୍ୟମନସ୍କ କରେ, ସେ ହେଉଛି ବହି। ତାଙ୍କ ଶୋଇବା ଖଟର ଅଧାରୁ ଅଧିକ ଜାଗା ମାଡ଼ି ବସିଥାଏ ଏଇ ବହି। ନୂଆ ବହିଟେ ଦେଖିଲେ ରକ୍ତ ସଞ୍ଚାଳନ ବଢ଼ିଯାଏ, ତାଙ୍କର ସ୍ପନ୍ଦନ ଗାଏ ଶବ୍ଦ ଗୀତ। ବହି ସାଙ୍ଗରେ ମୋର ପିଲାଦିନରୁ ପ୍ରେମ, ସେଇଟା ରହିଯାଇଛି। ଏଇଥିପାଇଁ ନା ମୋର ଚଷମା, ମା ବାପିଆ ଚଷମା ଖୋଲିଦେଲେ କିଛି ଦେଖାଯାଏନି। ମୁଁ କହେ ମଜାରେ ନୁହେଁ ସତରେ ଯେ ମୋତେ ସ୍ୱପ୍ନ ଦେଖିବାକୁ ହେଲେ ବି ଅଣ୍ଡାଡ଼ିକି ଚଷମା ପିନ୍ଧିବାକୁ ପଡ଼େ ରାତିରେ। ଯେଉଁମାନଙ୍କର ହେଭି ମା ବାପିଆ, ତାଙ୍କର ବହୁତ ଚଞ୍ଚଳ ବନ୍ଧୁତ୍ୱ ହୋଇଯାଏ ବହି ସାଙ୍ଗରେ, କାରଣ ଗୁଡ଼ି ଖେଳିପାରିବେନି, ଦୂର ଜିନିଷକୁ ଚାହିଁପାରିବେନି, ସୂର୍ଯ୍ୟାସ୍ତ, ସୂର୍ଯ୍ୟୋଦୟ, ତାରା ଏମାନଙ୍କୁ ଏତେ ଭଲ ଭାବେ ଦେଖିପାରିବେନି, ଅରୁନ୍ଧତୀକୁ ତ ମୋଟେଇ ଦେଖିପାରିବେନି ଯେତେ ଚଷମା ପିନ୍ଧିଲେ ବି। ତ ତାପରେ ଅତଏବ ସେମାନେ ଦେଖନ୍ତି ବହିକୁ। ରେଭେନ୍ସା କଲେଜ ତାଙ୍କ ସ୍ୱପ୍ନର ଏନ୍ତୁଡ଼ିଶାଳ, ଅକ୍ଷୟ ମହାନ୍ତି ତାଙ୍କ ସୃଜନର ଗୁରୁ, ଆଉ ଗୀତ, ଗୀତ ତାଙ୍କ ପାଇଁ ଗୋଟେ ସୁକେଶୀ ବାଳିକା, ଯାହାର ମୁଣ୍ଡ ତେଲର ବାସ୍ନା ଶୁଙ୍ଘି ଶୁଙ୍ଘି ବିତିଯାଏ କୈଶୋର, ଯୌବନ,
ଜୀବନର ଦୀର୍ଘତମ ରିଙ୍ଗ ରୋଡ଼। ହାତୀ ସଜକର ଦେଖିଛି ଦେଖିନି ଦୀର୍ଘଶ୍ୱାସ ମଲ୍ଲିକା ଲଙ୍ଗିଙ୍ଗ ରମାକୁ ମାରିବାର ପାଞ୍ଚଟି ଉପାୟ ଚୁମ୍ବନ ଭଳି ତାଙ୍କର ଅନେକ ବହିରେ ଥାଏ ନିଚ୍ଛକ ଜୀବନବୋଧର ତାରକସି, ଯେଉଁଠି ପୁଣ୍ୟ କମ୍ ପ୍ରେମ ବେଶୀ, ଜ୍ୱାଳା କମ୍ ଯୌବନ ବେଶୀ। ଦେବଦାସ ଛୋଟରାୟ ଆମ ସାହିତ୍ୟର ଏକ ସବୁଜ ସମ୍ମୋହନ। ଅଧିକାଂଶ ଲେଖକ ଶବ୍ଦର ଅର୍ଥ ଏବଂ ତା'ର ସ୍ୱର ଏ ଦୁଇଟାକୁ ଦୃଷ୍ଟିରେ ରଖିକରି ବ୍ୟବହାର କରିଥାନ୍ତି। ମୁଁ ଭାବେ ଦେବଦାସ ଛୋଟରାୟ ଏ ଦୁଇଟା ସାଙ୍ଗର ଶବ୍ଦର ରଙ୍ଗକୁ ମୋତେ ଦେଖିପାରନ୍ତି। ତାଙ୍କ ବହିର ନାମକରଣ ଯଦି ଦେଖିବା ନୀଳ ସରସ୍ୱତୀ ଲାଲ ମାଛ, ଆପଣ ମୋ ସହିତ ଏକମତ ହେବେ। ଦେବଦାସ ଛୋଟରାୟଙ୍କ ଶୈଳୀ ଗୋଟିଏ ଭିନ୍ନ ପ୍ରକାରର, ଯାହାକୁ ଅନ୍ତରଙ୍ଗ ଦୂରତ୍ୱ ବୋଲି କୁହାଯାଇପାରିବ। ପାଠକଟେ ଭାବୁଥିବ ବହୁତ ପାଖାପାଖି, ବହୁତ ବୁଝିଯିବି, ବହୁତ ସହଜ, କିନ୍ତୁ ପ୍ରକୃତରେ ତା ଭିତରେ ଗୋଟେ ଦୂରତ୍ୱ ଅଛି, କାରଣ ସେ ଏତେ ସହଜରେ ସେ ଶୈଳୀକୁ ପହଞ୍ଚି ହେବ ନାହିଁ। ବହି ତାଙ୍କର ଖରାଦିନର ଛାଇ, ବର୍ଷା ଦିନର ଛତା, ଅକ୍ଳାନ୍ତ ଦୁଃଖ ଓ ନିଷ୍ଠୁର ଅପମାନକୁ ହଜମ କରିବାର ଔଷଧ। ଆଉ ବହି ସହିତ ଅଛି କଫିର ଗୋଟିଏ ନିରୁତା ସମ୍ପର୍କ। ବହି ଓ କଫି ଯେତେବେଳେ ଏକାଠି, ସେତେବେଳେ କବିତା ଦୂରେଇ ରହିପାରିବ ବା କେମିତି। ଝମଝମ୍ ବର୍ଷା ରାତିରେ କି ମାର୍ଗଶିର ମାସର ହେମାଳ ଜହ୍ନ ଚାହିଁଥିଲା ବେଳେ ଝରକା ବାଟେ ଗରମ ରୁଟି ଆଉ ମାଂସ ଖାଇ ଆଲୁଆଣ୍ଟିଏ ଘୋଡ଼ି ହୋଇ ଘରେ ଅନ୍ୟ ଲୋକ ଶୋଇଗଲା ପରେ ସ୍ଥିର ଆଉ ଧଳା ଆଲୁଅର ପରିଧି ଭିତରେ ମୋଟା ବହି ଖଣ୍ଡେ ଏକନିଷ୍ଠ ହୋଇ ପଢ଼ିବା ଠାରୁ ଅଧିକା ଅୟସ ଆଉ କ'ଣ ଅଛି ପୃଥିବୀରେ। ବହି ମୋର ଖରାଦିନର ଛାଇ, ବହି ମୋର ଖରାଦିନର ଛାଇ, ବର୍ଷା ଦିନର ଛତା, ଶୀତ ଦିନ ରାତିରେ ବିନା ସ୍ୱେଟରରେ ଷ୍ଟେସନ ପ୍ଲାଟଫର୍ମରେ ବସି ଅଧା ରାତିର ମେଲ୍ ଟ୍ରେନ୍ ଗୁଡ଼ିକୁ ଅପେକ୍ଷା କରିବାର ଉପାଦାନ, କେତେ ଅକ୍ଳାନ୍ତ ଦୁଃଖ, ନିଷ୍ଠୁର ଅପମାନକୁ ହଜମ କରିବାର ଔଷଧ। ବହି ମୋର ଖାଦ୍ୟ, କାମୁକ ଯେମିତି ଶୁଙ୍ଘେ ନାରୀର କେଶ ବେଶବାସ, ଚାଟେ ଚୋବାଏ ତା'ର ଅଙ୍ଗ ପ୍ରତ୍ୟଙ୍ଗ, ମୁଁ ସେମିତି ପ୍ରଥମେ ଆଘ୍ରାଣ କରେ ବହିର ଗନ୍ଧ, ଦେଖେ ତା'ର ହାତୀଦାନ୍ତ ରଙ୍ଗର ସୁଠା ମୋ ଦେହ ମୁଗ୍ଧ ହୋଇ ଏକା ସାଙ୍ଗେ ପଢ଼ୁଥାଏ ମୁଁ ପ୍ରାୟ ବାର ଖଣ୍ଡ ବହି। କଟକ କହିଲେ କ'ଣ କିଛି ବଜାର, କିଛି ଗଳି, କିଛି ନର୍ଦ୍ଦମା, କିଛି ଭିଡ଼ ଗହଳି, ବସ୍ର ହର୍ନ ଆଉ ରିକ୍ସାବାଲାର ରାସ୍ତା ଜାମ୍। କଟକ କ'ଣ ନଈବନ୍ଧର ଘେର ଭିତରେ ବନ୍ଦିନୀ କେଉଁ ନନ୍ଦିନୀ, ଅନ୍ୟ ସବୁ ସାଧାରଣ ସହର ପରି ଗୋଟେ ସହର ତ କଟକ, ତାହେଲେ କାହିଁକି ଏ ପ୍ରେମ, କାହିଁକି ଏ ଛଟକ। କଟକ ସେତେବେଳେ ଅଲଗା ଯେତେବେଳେ ସେ କବିତାରେ ଅଟକ, କବିତାରେ ଚିହ୍ନା ପଡ଼େ କଟକ, କବିତାରେ ବଞ୍ଚି ରହେ କଟକ, ବଞ୍ଚି ରହିବ ଅନ୍ତତଃ ଦେବଦାସ ଛୋଟରାୟଙ୍କ ଭଳି ପ୍ରେମିକମାନେ ଥିବା ଯାଏ ଏ ସହରରେ। ଶବ୍ଦ ବିନା କାହାକୁ ଦେଖେଇବ କଟକ ଏ ଛଟକ।